ମୂଷା ଖାଇଗଲେ 581 କେଜି ଗଞ୍ଜେଇ, ଏହାର ବଜାର ମୂଲ୍ୟ 60 ଲକ୍ଷ ଟଙ୍କା। କିଛି ଏଭଳି ତଥ୍ୟ ଉତ୍ତରପ୍ରଦେଶର ଏକ କୋର୍ଟରେ ରଖିଛି ଉତ୍ତରପ୍ରଦେଶ ମଥୁରା ଜିଲ୍ଲାର ପୋଲିସ। ଉତ୍ତରପ୍ରଦେଶ ମଥୁରା ଜିଲ୍ଲାର 2 ଥାନା ଶେରଗଡ଼ ଏବଂ ହାଇୱେ ପୋଲିସ ଷ୍ଟେସନରେ ରଖାଯାଇଥିବା ଗଞ୍ଜେଇକୁ ମୂଷା ଖାଇଯାଇଥିବାର ତଥ୍ୟ ପୋଲିସ କୋର୍ଟରେ ଉପସ୍ଥାପନ କରିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୂର୍ବ ବର୍ଷ ମଧ୍ୟ କିଛି ଏଭଳି ଘଟଣା ଘଟିଥିଲା ଯେଉଁଠିକି ପୋଲିସ ଦ୍ୱାରା କୁହାଯାଇଥିଲା କି ଥାନାରେ ରଖାଯାଇଥିବା 1400 କାର୍ଟୁନ୍ ମଦକୁ ମୂଷା ପିଇ ଯାଇଛନ୍ତି।